देखନ୍ତୁ ସାଙ୍ଗମାନେ ମେଳନରେ କେତେ ସୁନ୍ଦର ସୁନ୍ଦର ଖେଳନା ସବୁ ବିକ୍ରି ହେଉଛି। କେବଳ ଛୋଟ ପିଲାମାନେ ଆସିଲେ ଏମିତି ହିଁ ହଇରାଣ କରିବେ, କହିବେ ଏଇ ଜିନିଷଟା ନେବୁ ସେଇ ଜିନିଷଟା ନେବୁ। ମେଳନରେ ଜାଣିଥିବେ ଆପଣମାନେ ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ତ ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ବ୍ୟାକ୍ ଆୱାର ଆନଦର ବ୍ଲଗ୍। ତ ଗାଇଜ୍ ଭିଡ଼ିଓ ହେଉଛି ଆମର ମଙ୍ଗଳବାରର ବ୍ଲଗ୍। ତ ଗାଇଜ୍ ସେଦିନ ହୋଲି ତ ଗାଇଜ୍ ଆମେମାନେ କ'ଣ କରୁଥିଲୁ ନା ଜଲ୍ଦି ସକାଳୁ ଉଠି ମୁଁ ରେଡ଼ି ହେଇକି ବର୍ତ୍ତମାନ ପାଇଁ ଭୋକ ଲାଗିଲା ତ ଘରେ ଯାଇ କ'ଣ କଲି ନା ପିଠା ମାଗିଲି। ତାପରେ ଘରେ ମୋତେ କ'ଣ କଲେ ଦେଖନ୍ତୁ ଏଠି ପିଠା ଦେଇଥିଲେ। ତ ମୁଁ କିଛି ପିଠା ନେଇ ବର୍ତ୍ତମାନ ପାଇଁ ମୁଁ ପିଠାଟି ନେଇକି ବହୁତ ଜୋରରେ ଭୋକ ଲାଗିଲା। ମୁଁ କ'ଣ କଲି ନା ଏ ପିଠାଟିକୁ ଡାଇରେକ୍ଟ ଏଠୁ ନେଇକି ବାହାଚ ଉପରେ ରଖିଦେଇକି ପିଠାଟିକୁ ବହୁତ ଜୋରରେ ରୋଲ୍ କରିଦେଇଥିଲି। ଏବଂ ରୋଲ୍ କରିଦେଲା ପରେ ଦେଖନ୍ତୁ ପୁରାପୁରି ଟୋଟାଲି ରୋଲ୍ କରିଦେଇଥିଲି। ରୋଲ୍ କରିଥିବା ପିଠାଟିକୁ ମୁଁ ଆରାମସେ ଏକାଥରକେ ବାଟିରେ ପକାଇଦେଲି। ଦେଖନ୍ତୁ ଏଇ ରୋଲ୍ କରିଥିବା ପିଠା ମୁଁ ଡାଇରେକ୍ଟ ପକାଇଦେଲି ବାଟିରେ। ତାପରେ ମୁଁ କ'ଣ କଲି ନା ଆମେ ସବୁ ମେଳନ ଦେଖିବା ପାଇଁ ବାହାରି ପଡ଼ିଲୁ। ଦେଖନ୍ତୁ ଏଠି ମେଳନ